ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅମ୍ବୁଜ, ଆପଣ ଦେଖୁଛନ୍ତି ଓପିଏମ୍ ଭିଜନ, ଯେଉଁଥିରେ ମୁଁ ଚେଷ୍ଟା କରୁଛି ନୂଆ କିଛି ଟେକ୍ନିକ୍ ଶିଖାଇବା ପାଇଁ ଆପଣଙ୍କୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା, ଆମେ ବେଳେବେଳେ ଗୋଟେ ଭୁଲ କରିବସୁ, ଯାହା ଫ୍ୟାକ୍ଟୋରୀ ରିସେଟ୍ ନ ମାରି ଫୁଲ୍ ଫର୍ମାଟ୍ କରିଦେଉ, ଯାହାଦ୍ୱାରା ଆମର ଯଦି ଗୁଗୁଲ୍ ଆକାଉଣ୍ଟ କିମ୍ବା ପାସୱାର୍ଡ଼ ମନେ ନଥାଏ ତାହେଲେ ଗୁଗୁଲ୍ ଭେରିଫାଏ ହୁଏନି କି ମୋବାଇଲ୍ ଖୋଲେନି। ତେଣୁ ଆସନ୍ତୁ ଶିଖିବା ଗୁଗୁଲ୍ ଆକାଉଣ୍ଟ କିପରି ବାଇପାସ୍ କରି ମୋବାଇଲ୍ ଖୋଲିବା। ପ୍ରଥମେ ମୋବାଇଲ୍ ଅନ୍ ହେବା ପରେ ଅଲଗା ଯେକୌଣସି ଗୋଟେ ମୋବାଇଲ୍ ଆପଣ ନେଟ୍ ଅନ୍ କରି ହଟସ୍ପଟ୍ ଅନ୍ କରି ରଖନ୍ତୁ, ଏବଂ ଆପଣଙ୍କର ସେଟ୍ ଯେତେବେଳେ ୱାଇଫାଇ ଅନ୍ ଆସିବ ତେଣୁ ଆପଣ ଅଦର୍ ନେଟୱାର୍କ ସିଲେକ୍ଟ କରନ୍ତୁ, ଏବଂ ଶୋ କରୁଥିବା ଆପଣଙ୍କ ୱାଇଫାଇକୁ କନେକ୍ଟ କରିଦିଅନ୍ତୁ। ଏହାପରେ ନେକ୍ସଟ୍ ମାରନ୍ତୁ। ନେକ୍ସଟ୍ ମାରିବା ପରେ ସିମ୍ କାର୍ଡ଼ ଥିଲେ ନେକ୍ସଟ୍ ମାରନ୍ତୁ, ନଚେତ୍ ସ୍କିପ୍ ଏନିୱେ ମାରନ୍ତୁ। ଏହାପରେ ଚେକିଂ ଇନଫରମେସନ୍ ଆପଣଙ୍କୁ ଗୁଗୁଲ୍ ଆକାଉଣ୍ଟ ଭେରିଫାଏ ପାଇଁ ମାଗିବ, ଆପଣ ଯାହା ବ୍ୟାକ୍ଅପ୍ ଆକାଉଣ୍ଟରେ ରଖିଥିଲେ ପ୍ରଥମେ, ତେଣୁ ଆମର ତ ମନ ନାହିଁ, ତେଣୁ କ'ଣ କରିବା, ଆମେ କିଛି ୱାର୍ଡ଼ ପ୍ରେସ୍ କରିବା, ଯାହାକୁ ଟଚ୍ ଆଣ୍ଡ ହୋଲ୍ଡ କରି ରଖିବା। ହୋଲ୍ଡ କରି ରଖିବା ପରେ @ରେଟ୍ରେ ପ୍ରେସ୍ କରି ଆପଣ ସେଟିଂସ ଅପ୍ସନ୍ ଦେଖନ୍ତୁ, ଯାହା ବି ଲେଖିବା ଆମେ ତା ଦେହରେ ଟଚ୍ ଆଣ୍ଡ ହୋଲ୍ଡ ପ୍ରେସ୍ କରିବା। @ରେଟ୍ରେ ପ୍ରେସ୍ କରି ସେଟିଂ ଅପ୍ସନ୍କୁ ଆସିବା, ଗୁଗୁଲ୍ କିବୋର୍ଡ଼ ସେଟିଂ, ଏବଂ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ରେ ପ୍ରେସ୍ କରିବା। ଏହାପରେ କୌଣସି ବି ୱାର୍ଡ଼କୁ ଆପଣ ଟଚ୍ ଆଣ୍ଡ ହୋଲ୍ଡ କରି ସର୍ଚ୍ଚ ଅପ୍ସନ୍ରେ କ୍ଲିକ୍ କରନ୍ତୁ, ଯାହା ସର୍ଚ୍ଚ ଅପ୍ସନ୍ ଅଛି, ସର୍ଚ୍ଚ ଅପ୍ସନ୍ରେ କ୍ଲିକ୍ କରିବା ପରେ ଆପଣ ଡିଫଲ୍ଟ ଆପ୍ ଯାହା ଗୁଗୁଲ୍ ଆପ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଗୁଗୁଲ୍ର ଅପ୍ସନ୍ ଆସିଯିବ, ଏବଂ ସର୍ଚ୍ଚ ଅପ୍ସନ୍ରେ ଆପଣ ସେଟିଂସ ଲେଖନ୍ତୁ। ଦେଖନ୍ତୁ ସେଟିଂସ ଲେଖିଲେ ଆପଣଙ୍କ ଡାଇରେକ୍ଟ ଫୋନ୍ ସେଟିଂସକୁ ଆସିଯିବେ। ବର୍ତ୍ତମାନ ସେଟିଂସ କ୍ଲିକ୍ କରନ୍ତୁ। ସେଟିଂସ କ୍ଲିକ୍ କରିବା ପରେ ଆପଣ ଡାଇରେକ୍ଟ ସେଟିଂସ ଅପ୍ସନ୍କୁ ଆସିଯିବେ। ଏହାପରେ ଆପଣ ବ୍ୟାକ୍ଅପ୍ ଆଣ୍ଡ ରିସେଟ୍ ଆପଣ କ୍ଲିକ୍ କରନ୍ତୁ। ବ୍ୟାକ୍ଅପ୍ ଆଣ୍ଡ ରିସେଟ୍ କ୍ଲିକ୍ କରିବା ପରେ ଫ୍ୟାକ୍ଟୋରୀ ଡାଟା ରିସେଟ୍ କ୍ଲିକ୍ କରନ୍ତୁ। ଏହାପରେ ରିସେଟ୍ ଫୋନ୍ ମାରନ୍ତୁ। ରିସେଟ୍ ଫୋନ୍ କରିବା ଦ୍ୱାରା ଆପଣଙ୍କର ଯାହା ବି ବ୍ୟାକ୍ଅପ୍ ଡାଟା ଥିବ ଆପଣଙ୍କୁ ରିସେଟ୍ ହୋଇଯିବ, ଯାହା କିଛି ବ୍ୟାକ୍ଅପ୍ ଡାଟା ରିସେଟ୍ ହୋଇଯିବ। ଏରର୍ସ ଏଭ୍ରିଥିଙ୍ଗ କ୍ଲିକ୍ କରିଦିଅନ୍ତୁ, ଏବଂ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଫୋନ୍ ରିଷ୍ଟାର୍ଟ ହୋଇଯିବ, ଏବଂ ଆପଣଙ୍କୁ କୌଣସି ବି ଗୁଗୁଲ୍ ଆକାଉଣ୍ଟର ଭେରିଫାଏ ମାଗିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଥମ୍ସ ଅପ୍ ବା ଲାଇକ୍ ଦେଇଦିଅନ୍ତୁ, ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର୍ କରିନିଅନ୍ତୁ, ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଯେଉଁଥିରେ ମୁଁ ଚେଷ୍ଟା କରୁଛି କିଛି ନୂଆ ସହଜ ଟେକ୍ନିକ୍ ଶିଖାଇବା ପାଇଁ। ତାହେଲେ ବର୍ତ୍ତମାନ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ହିନ୍ଦ।